ଜମାସିକି ଫ୍ରେଣ୍ଡସ୍ ଆଜିର ବାକ୍ୟର ବିଷୟ ହେଉଛି ପରମେଶ୍ୱରଙ୍କ ଉପରେ ନିର୍ଭର କର କାରଣ ସେ କେବେ ବିଫଳ ହୁଅନ୍ତି ନାହିଁ ସେ ହେଉଛନ୍ତି ବିଶ୍ୱସ୍ତ ବାକ୍ୟରେ ଲେଖା ଅଛି ହିତପଦେଶ ତାର ଏକୋଇଶ ଏକୋଇଶରେ ଯେଉଁ ଜଣ ଧାର୍ମିକତା ଓ ଦୟାର ପଶ୍ଚାତବର୍ତ୍ତୀ ସେ ଜୀବନ ଓ ଧାର୍ମିକତା ସମ୍ମାନ ପାଏ ତୃତୀୟ ବିବରଣ ତାର ତେର ପର୍ବ ଚାରିପଦରେ ଲେଖାଯାଇଛି ତୁମେମାନେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱରଙ୍କ ପଶ୍ଚାଦମନ କରିବ ଓ ତାହାଙ୍କୁ ଭୟ କରିବ ଓ ତାହାଙ୍କ ଆଜ୍ଞା ସବୁ ପାଳନ କରିବ ଓ ତାହାଙ୍କ ଉପରେ ନିର୍ଭର ରଖିବ ତାହାଙ୍କ ରବରେ ଅବଦାନ କରିବ ଓ ତାହାଙ୍କ ସେବା କରିବ ଆଉ ତାହାଙ୍କଠାରେ ଆସକ୍ତ ହେବ জোহন তিন ষোল লেখা আছে কারণ ঈশ্বর জগৎক এড়ে প্রেম কলে যে সে আপনা আদিতীয় পুত্রকে দান কে যেপর যে কে তা বিশ্বাস করে সে বিনষ্ট নহ অনন্ত জীবন পাইব তিতস তার লেখা যাই সমস্ত সৎকর্ম করা আমি প্রস্তুত রা କର୍ତ୍ତୃପକ୍ଷ ଓ କ୍ଷମତାପ୍ରାପ୍ତ ବ୍ୟକ୍ତିମାନଙ୍କର ବଶୀଭୂତ ଓ ବାଧ୍ୟ ହେବାକୁ ପୁଣି ସମସ୍ତ ପ୍ରକାର ସତ୍କର୍ମ କରିବା ନିମନ୍ତେ ପ୍ରସ୍ତୁତ ହେବାକୁ କାହାରି ନିନ୍ଦା ନ କରିବାକୁ କାହାରି ବିରୋଧୀ ନ ହେବାକୁ ବୃଦ୍ଧିଶୀଳ ହେବାକୁ ପୁଣି ସମସ୍ତ ଲୋକଙ୍କ ପ୍ରତି ସର୍ବପ୍ରକାର କୋମୂଳ ଭାବ ଦେଖାଇବାକୁ ସେମାନଙ୍କୁ ସ୍ମରଣ କରାଅ প্রথম ভিতর তার দুই রে ন যে তোমান অন্ধকারর আপনার আশ্চর্য আলোক আহ্বান করেছেন তুমি মানে যেপরি তাহণ কীর্ন কর এথিনিমন্ত তুমি মানে এক মনোনীত বংশ রাজকীয় যাচক বর্গ পবিত্র জাতি পুঁ ঈশ্বর নিজস্ব প্রজা হয়ে উপদেশক দশ চারে লেখা আছি তুম উপরে শাসনকর মনার বিরুদ্ধ ভাব উৎপন্ন হলে আপনা স্থান ছাড় না কারণ অধীনতা স্বীকার দ্বারা মহা অনিষ্ট ক্ষান্ত হে ଏଫିସିଓ ତାର ଛଅ ପର୍ବ ଛଅରୁ ଆଠ ମନୁଷ୍ୟକୁ ସନ୍ତୁଷ୍ଟ କଲାପରି ଦୃଷ୍ଟି ଆଗରେ ତାହା କର ନାହିଁ କିନ୍ତୁ ଖ୍ରୀଷ୍ଟଙ୍କ ଦାସ ପରି ଅନ୍ତର ସହ ଈଶ୍ୱରଙ୍କ ଇଚ୍ଛା ସାଧନ କର ସ୍ଵାଧୀନ କି ପରାଧୀନ ଯେ କେହି କୌଣସି ସତ୍କର୍ମ କରେ ସେ ଯେ ପ୍ରଭୁଙ୍କ ଠାରୁ ସେଥିରେ ପୁରସ୍କାର ପାଇବ ଏହା ଜାଣି ମନୁଷ୍ୟର ସେବା କଲାପରି ନୁହେଁ ମାତ୍ର ପ୍ରଭୁଙ୍କ ସେବା କଲାପରି ସ୍ୱଚ୍ଛନ୍ଦରେ ସେବା କର ଲୁକ ତାର ଏକୋଇଶର ଛତିଶରେ ଲେଖାଯାଇଛି তুমি মানে যেপরি এই সমস্ত আগামী ঘটনার রক্ষা পাইব ও মনুষ্যপুত্র ছামে উভা হওয়া সমর্থ হু এথিনিমত সর্বদা প্রার্থনা করে জাগি রুহ ফিলিপি তার চারির আঠে হে ভাতৃগণ যাহা যাহা সত্য যাহ যা আদরণীয় যা যাহ যথার্থ যাহ যা বিশুদ্ধ যাহ যা প্রীতিভাজন যাহ যা যে যেকোন সদ্গুণ ও প্রশংসার বিষয় থাকে সেই সমস্ত বিষয় চিন্তা কর ଦ୍ୱିତୀୟ ପିତର ତାର ଏକ ପର୍ବ ତିନି ଚାରି ପଦ ଯେ ଆପଣା ଗୌରବ ଓ ସଦ୍ଗୁଣରେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି ତାହାଙ୍କ ବିଷୟ ଏକ ଜ୍ଞାନ ଦ୍ୱାରା ତାହାଙ୍କ ଐଶ୍ୱର୍ଯ୍ୟ ଶକ୍ତି ଆମମାନଙ୍କୁ ଜୀବନ ଓ ଧର୍ମପ୍ରଣାତା ନିମନ୍ତେ ସମସ୍ତ ଆବଶ୍ୟକୀୟ ବିଷୟ ଦାନ କରିଅଛି ତଦ୍ଵାରା ସେ ଆମମାନଙ୍କୁ ବହୁମୂଲ୍ୟ ଓ ଅତି ମହତ ପ୍ରତିଜ୍ଞାମାନ ଦାନ କରିଅଛନ୍ତି ଯେପରି ସେହିସବୁ ଦ୍ଵାରା ତୁମେମାନେ କୁଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛ ସେଥିରୁ ରକ୍ଷା ପାଇଁ ଐଶ୍ୱର୍ଯ୍ୟ ସ୍ୱଭାବର ସହଭାଗୀ ହୁଅ এই কাৰণৰ তুমি মানে অতি যত্ন সকাৰে বিশ্বাস সদগুণ সদগুণ সৈতে জ্ঞান জ্ঞান সৈতে সংযম সংযম সৈতে ধৈৰ্য ধৈৰ্য সৈতে ধৰ্মপ্ৰাণতা ধৰ্মপ্ৰাণতা সৈতে ভাতৃস্নেহ পুনি ভাতৃস্নেহ সৈতে প্ৰেম যোগ কৰ প্ৰথম দিম দি চাৰ বাৰ তুমাৰ যৌৱন অৱস্থা সকাশে কেই তুমাক তুচ্ছ নকৰো কিন্তু বাক্যৰে আচৰণৰে প্ৰেমৰে বিশ্বাসৰে পবিত্ৰতাৰে বিশ্বাসী মানৰ আদৰ্শস্বৰূপ হু କଲସୀୟ ତିନିର ସତର ଆଉ ବାକ୍ୟ କି କର୍ମରେ ତୁମାନେ ଯାହାକିଛି କର ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ ପ୍ରଥମ କରଥିବ ପନ୍ଦରର ଅଠାବନ ହେ ମୋର ପ୍ରିୟ ଭାଇମାନେ ପ୍ରଭୁଙ୍କ ସେବାରେ ତୁମାନଙ୍କର ପରିଶ୍ରମ ନିଷ୍ଫଳ ନୁହେଁ ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ ରୋମିଓ ବାହାରରେ ଏକେ ହେ ଭାଇମାନେ ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି ତୁଏମାନେ ଆପଣା ଆପଣା ଶରୀରକୁ ସଜୀବ ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ ବଳି ରୂପେ ଉତ୍ସର୍ଗ କର ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା ଆଜିର ବାକ୍ୟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ପେଜ୍କୁ ଫଲୋ କରନ୍ତୁ ୟୁଟ୍ୟୁବ୍କୁ ସବସ୍କ୍ରାଇବ୍ କରନ୍ତୁ ଯେପରି ପ୍ରଭୁଙ୍କର ବାକ୍ୟ ବ୍ୟାପିବ ଥ୍ୟାଙ୍କ ୟୁ